ওড়িয়া বিদ্যালয়ের আপন সমস্ত স্বাগত যা থমনেলের লেখা আছে মোদি অচানক দেখি এবার ভয়ের পাকিস্তান ডাকিলা জরুরি বৈঠক হি প্রধানমন্ত্রী নরেন্দ্র মোদি হঠাৎ লদাখ গস্ত করে তাকে দেখি চাইনা বহু ছানিয়া হয়ে যাইবল চাইনা নুয়ে চাইনা ঠার অধিকা ভয়ভীত হয়েছি পাকিস্তান। চাইনা তো নিশ্চিত ভাবে ছানিয়া হয়েছি ତା'ପରେ ପାକିସ୍ତାନ ଅଧିକା ଭୟଭୀତ ହୋଇକି ଜରୁରୀ ବୈଠକ ଡାକିଛି କାହିଁକିନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଭଳି ହଠାତ୍ ଲଦାଖ ଗସ୍ତ କରିବା ନିଶ୍ଚିତ ଭାବରେ କିଛି ନା କିଛି ସୂଚଉଛି ଆଗକୁ କ'ଣ କିଛିଟା ଘଟିପାରେ ମୁଁ ଏଇଠି ଗୋଟିଏ କଥା କହି ରଖିବି ଗତକାଲି ଯେତେବେଳେ ପିଏମ୍ ନରେନ୍ଦ୍ର ମୋଦି ହିଁ ଲଦାଖ ଗସ୍ତ କରିଥିଲେ କାରଣ ସେ ଲଦାଖ ଗସ୍ତ କରିଥିଲେ ଏଗାର ହଜାର ଫୁଟ୍ ଉଚ୍ଚରେ ଥିବା ପୋଷ୍ଟକୁ ମଧ୍ୟ ଗସ୍ତ କରିଥିଲେ কারণ এগার হাজার ফুট উচ্চে যে অম্লজান অভাব পরিলিপ্ত হচ্ছে তাঁকু কিছিবি জনা পড়ু নাই আমু অঞ্চল এত মরুভূমি যে আপন হি জনা থাক আপন মানুষ কারণ সেখানে সর্বাধিক তাপমাত্রা চালিশ ডিগ্রি থাকে আর হি মাইনস অনতিশ ডিগ্রি সেলসিয়ায় সেই জায়গা কু যদি কৌশি বাহার অঞ্চল লোক এই অঞ্চল আসি থাকে ফার্স্ট টাইম তাহলে সেই অঞ্চলের খাপ খুয়কি চল্যাপি দুই দিন সময় লাগি থাকে କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ବୟସରେ ହିଁ ସେହି ସ୍ଥାନକୁ ଗସ୍ତ କରିଥିଲେ ଓ ଭାରତୀୟ ଯବାନଙ୍କୁ ମନୋବଳ ବଢ଼ାଇଥିଲେ ତେଣୁ ଗତକାଲି ହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲଦାଖ ଗସ୍ତ ପରେ ଚୀନ ଓ ପାକିସ୍ତାନର ଗୋଟିଏ ହଇଚଇ ସୃଷ୍ଟି ହୋଇଯାଇଛି স্থিতি এভি হয়েছি যে প্রধানমন্ত্রী মোদী বৃতি উপরে চীন কু নিজপক্ষ স্পষ্ট করা পড়ছিল কহিচি যে আমি বিস্তারবাদী নুঁ বর্তমানে মুী কথা ছাড়ি ছাড় দে বর্তমানে মুকিান কথ কীন ঠার যদি অধিক কি ছানিয়া হয়েছি তাহলে সি হচ্ছে পাকস্তান প্রধানমন্ত্রী ইমরান খান প্রধানমন্ত্রী মোদী লদাখ গস্তি ইমরান খান সম্পূর্ণ ভাবে ছানিয়া হই হয়ে পাকিস্তান পাকিান কবল বর্তমান ভারতের আক্রমণ আশঙ্কা ঘাড়ছি ଭାରତର ସମ୍ଭାବ୍ୟ ଆକ୍ରମଣକୁ ଦୃଷ୍ଟିରେ ରଖି ଦେଶର ସୁରକ୍ଷା ନେଇ ଇମ୍ରାନ୍ ଖାନ୍ ଗତକାଲି ତାଙ୍କର ଗୁରୁତ୍ୱପୂର୍ଣ୍ଣ ବୈଠକ ହିଁ କରିଥିଲେ ବୋଲି ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ମିଳିଛି ଏହି ସୁରକ୍ଷା ବୈଠକ ସେ ବସାଇଛନ୍ତି ଏଇଥିପାଇଁ ଯେ କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏଭଳି ଲଦାଖ ଗସ୍ତ ହଠାତ୍ କରିବା ତାଙ୍କୁ ବହୁତ ଭୟଭୀତ କରିଛି ଏହିସବୁ ଖବର ପାକିସ୍ତାନୀ ଗଣମାଧ୍ୟମରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କରିବା ସହ ଚୀନ୍କୁ ମଧ୍ୟ ସବୁଠାରୁ ଶକ୍ତିଶାଳୀ ବାର୍ତ୍ତା ଦେଇଛନ୍ତି ବୋଲି କୁହାଯାଉଛି ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହଠାତ୍ ଏମିତି ଲଦାଖ ଗସ୍ତ କରିବା ନିଶ୍ଚିତ ଭାବରେ ପାକିସ୍ତାନକୁ ଡରାଇଛି ତା' ସହିତ ଚୀନ୍କୁ ମଧ୍ୟ ଡରାଇଛି ତା' ସହିତ କିଛିଟା ପଜିଟିଭ୍ ଇଫେକ୍ଟ ମଧ୍ୟ ପକାଇଛି ଆମ ଯବାନମାନଙ୍କ ଉପରେ କାରଣ ଯବାନମାନଙ୍କର ମନୋବଳ ବଢ଼ାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତା ସହିତ ମଧ୍ୟ ଆହତ ହୋଇଥିବା ଯବାନମାନଙ୍କୁ ଭେଟି ତାଙ୍କୁ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେଣୁ ଆମେ ଏଇଠି କହିପାରିବା କାରଣ ଏତେ କମ୍ ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଚାନକ ହଠାତ୍ ଆମର ଯେଉଁ ଲଦାଖ ଗସ୍ତ କରିବା ନିଶ୍ଚିତ ଭାବରେ ଆଗରୁ ପ୍ରି ପ୍ଲାନ୍ ହେଇଥିବ କାରଣ ବିନା ପ୍ଲାନ୍ ରେ କେବେ ବି ମୋଦି ଆସିନଥିବେ ତ କାହିଁକି କେମିତି ମୋଦି ଆସିଲେ କିଏ ଏ ପ୍ଲାନ୍ କରିଥିଲା ନିଶ୍ଚିତ ଭାବରେ ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଆସୁଥିବ ତ ଏହି ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣମାନେ କମେଣ୍ଟ ବକ୍ସକୁ ଯାଆନ୍ତୁ ଆଉ କମେଣ୍ଟ କରନ୍ତୁ ତ ତା ସହିତ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ତା' ସହିତ ମଧ୍ୟ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ରହୁଛି ନମସ୍କାର